ହରିଓମ୍। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ମାତୃଭାଷାର ଓଡ଼ିଆ କଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜି ଆମେ ଆମ ଭାଷା ଆମ ସାହିତ୍ୟ ବହିର ସାହାଯ୍ୟର ସୁଫଳ ପ୍ରସଙ୍ଗଟିକୁ ଏବେ ମୁଁ ପଢ଼ୁଛି। ତୁମେ ମନ ଦେଇ ଶୁଣ ଆଉ ଟିପ ଦେଇ ଦେଇ ଦେଖ। ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଲୋକେ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼ ଖାଲି ହାହାକାରରେ ପୂର୍ଣ୍ଣ। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ସାମ୍ନାରେ ଦେଖିଲେ ଗୋଟିଏ ବାଳକ ଚିରା କନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରକୁ ହାତ ଯୋଡ଼ି କହିଲା, "ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ।" "ଯଦି ମୁଁ ତୋତେ 4 ପଇସା ଦେବି, ତେବେ ତୁ କ'ଣ କରିବୁ?" ବିଦ୍ୟାସାଗର ତାକୁ ଚାହିଁ କହିଲେ। ବାଳକଟି ଉତ୍ତର ଦେଲା, "2 ପଇସାର କିଛି କିଣି ଖାଇବି ଆଉ 2 ପଇସା ମାଆକୁ ଦେଇଦେବି।" "ଆଚ୍ଛା, ତୋତେ ଯଦି 4 ଅଣା ଦିଆଯିବ?" ବିଦ୍ୟାସାଗର ପଚାରିଲେ। ବାଳକଟି ଭାବିଲା, ବାବୁ ତାକୁ ଥଟ୍ଟା କରୁଛନ୍ତି। କିଛି ନ କହି ବଡ଼ କରୁଣ ଚାହାଣୀରେ ତାଙ୍କୁ ଚାହିଁଲା। ପିଲାମାନେ, ଏବେ ଦେଖିବା, ଯେତିକି ମୁଁ ପଢ଼ିଲି ତା ଭିତରେ କେତେ ଗୁଡ଼ିଏ କଠିନ ଶବ୍ଦ ଅଛି। ପ୍ରଥମେ ତାକୁ ଜାଣିବା। ଯେପରି ଅକାଳ। ଅକାଳର ଶବ୍ଦର ଅର୍ଥ ହେଲା ଅସମୟ ମରୁଡ଼ି। ମରୁଡ଼ି ଶବ୍ଦର ଥିଲା ବର୍ଷାର ଅଭାବରେ ମରୁଡ଼ି ହୋଇଥାଏ। ହାହାକାର, ଦୁଃଖପୂର୍ଣ୍ଣ ଚିତ୍କାର। ଚାହାଣୀ, ଚାହାଣୀ ଅର୍ଥ ଦୃଷ୍ଟି। କରୁଣ ବା ବିକଳ। କରୁଣ ଶବ୍ଦର ଅର୍ଥ ବିକଳ। ସେଭଳି କେତୋଟି ଯୋଡ଼ା ଶବ୍ଦ: ଆଉଟୁ ପାଉଟୁ, ଚାଲି ଚାଲି, ଏଣେ ତେଣେ। କେତୋଟି ପ୍ରତିଶବ୍ଦ ଅଛି ଜାଣିବା। କଥା, କଥାର ପ୍ରତିଶବ୍ଦ କାହାଣୀ, ବାଣୀ। ହାତ, ହାତର ପ୍ରତିଶବ୍ଦ ହେଲା କର, ହସ୍ତ, କିରଣ। ସେଭଳିଆ ମା, ମାର ପ୍ରତିଶବ୍ଦ ମାତା, ଜନନୀ, ଜନ୍ମଦାତ୍ରୀ। ସେଭଳି କେତୋଟି ବିପରୀତ ଶବ୍ଦ ଅଛି, ଯେପରି ଧର୍ମ, ଅଧର୍ମ, ବଡ଼, ସାନ, ଦିନ, ରାତି, ମରୁଡ଼ି, ବଢ଼ି। ସେଭଳିଆ ଗୋଟେ ଲିଙ୍ଗ ପରିବର୍ତ୍ତନ ଅଛି ଜାଣିବା, ବାଳକ ଆଉ ବାଳିକା। ବାଳକର ଲିଙ୍ଗ ପରିବର୍ତ୍ତନ ବାଳିକା। ସେଭଳିଆ କେତୋଟି ବାକ୍ୟ ଗଠନ ଅଛି। ଅକାଳ। କରୋନା ରୋଗ ପାଇଁ ଲୋକମାନେ ଅକାଳ ମୃତ୍ୟୁବରଣ କରୁଛନ୍ତି। ପିଲାମାନେ, ମୁଁ ଯେପରି ଅକାଳ ଲଗେଇ ଗୋଟେ ବାକ୍ୟ ଗଠନ କଲି, ତୁମେ ମଧ୍ୟ ନିଜ ମନରୁ ଗୋଟେ ବାକ୍ୟ ଗଠନ କରିବ। ମରୁଡ଼ି। ଆମ ଅଞ୍ଚଳରେ ବର୍ଷାର ଅଭାବ ଯୋଗୁଁ ମରୁଡ଼ି ହୋଇଛି। ତାପରେ ହାହାକାର। ପାଣି ଘେରରେ ରହି ଲୋକମାନେ ଖାଦ୍ୟ ବିନା ହାହା କରିବାକୁ ଲାଗିଲେ। କରୁଣ। ପିଲାଟିର ଚାହାଣୀ କି କରୁଣ। ପିଲାମାନେ, ମୁଁ ଯେପରି ବାକ୍ୟ ଗଠନ କଲି, ତୁମେ ସେଇଭଳିଆ ଆଉ ଗୋଟିଏ ଗୋଟିଏ ନିଜ ମନର ବାକ୍ୟ ଗଠନ କରିବ। ଏବେ ଦେଖିବା, ଏବେ ମୁଁ ଆଲୋଚନା କରୁଛି, ଶୁଣିବା। ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଲୋକମାନେ ଭୋକରେ ଆଉଟୁପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼େ ଖାଲି ହାହାକାରରେ ପୂର୍ଣ୍ଣ। ଚାରିଆଡ଼େ ଖାଲି ଦୁଃଖରେ ଦୁଃଖପୂର୍ଣ୍ଣ ଚିତ୍କାର ଲୋକମାନେ କରୁଥାନ୍ତି। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ତାଙ୍କ ସାମ୍ନାରେ ଗୋଟିଏ ବାଳକ ଚିରା କନା ପିନ୍ଧି ତାଙ୍କ ଆଡ଼କୁ ଚାଲି ଚାଲି ଆସୁଥିବାର ଦେଖିଲେ। ନ ଖାଇ ନ ପିଇ ପିଲାଟି ରୋଗିଣା ଦେଖାଯାଉଥିଲା। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, "ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ତୁମର ଧର୍ମ ହେବ। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ।" ବିଦ୍ୟାସାଗର ପିଲାଟିକୁ କହିଲେ, "ତୋତେ ଯଦି 4 ପଇସା ଦେବି, ତେବେ ତୁ କ'ଣ କରିବୁ?" ବିଦ୍ୟାସାଗର ତାକୁ ଚାହିଁ କହିଲେ। ପିଲାଟି ଉତ୍ତର ଦେଲା, "2 ପଇସାରେ କିଛି କିଣି ଖାଇବି ଆଉ 2 ପଇସା ମାଆକୁ ଦେଇଦେବି।" ପୁଣି ବିଦ୍ୟାସାଗର ତାକୁ କହିଲେ, "ଯଦି 2 ଅଣା ଦିଆଯିବ?" ପିଲାଟି ଭାବିଲା, ବାବୁ ତାକୁ ଥଟ୍ଟା କରୁଛନ୍ତି। କିଛି ନ କହି ବଡ଼ ବିକଳ ଚାହାଣୀରେ ତାଙ୍କୁ ଚାହିଁଲା। ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।